ଗୋଟେ ବୁଲିବା ସମସ୍ତେ ମାଇଣ୍ଡ ମେକଅପ୍ କଲେଣି ଯେ ବିଜେପି ଯେଉଁ ପ୍ରକାର ଅନ୍ୟାୟ ଦୁର୍ନୀତି କରୁଛନ୍ତି ସେମାନେ ଲୋକମାନେ ଏବେ ଜାଣିସାରିଲେଣି। ତେଣୁ ସେମାନେ ଦେଖିସାରିଲେଣି ଯେ ବିଜେପି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ ସମସ୍ତେ ଦୁର୍ନୀତିରେ ଲିପ୍ତ। ଯାହା ବି କରୁଛନ୍ତି ଲୋକମାନଙ୍କର ସ୍ୱାର୍ଥରେ କିଛି କାମରେ ଲାଗୁନି। ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ତାଙ୍କ ବ୍ୟକ୍ତିଗତ ପୁଞ୍ଜି ବଢ଼ାଇବା ପାଇଁ ସେ ଯାହା କରୁଛନ୍ତି। କିନ୍ତୁ ଲୋକମାନେ ଯେଉଁ ହିସାବରେ ଅବହେଳିତ ହେଇକି ରହୁଛନ୍ତି, ନିଷ୍ପେଷିତ ହେଉଛନ୍ତି, ମୌଳିକ ସମାଜର ବଞ୍ଚିତ ହେଉଛନ୍ତି, ସେମିତି ବଞ୍ଚିତ ହେଇଛନ୍ତି। ଯେଉଁଥିପାଇଁ କି ସମସ୍ତେ ଏବେ ମାଇଣ୍ଡ କଲେଣି ବିକଳ୍ପ ହିଁ ହିସାବରେ କଂଗ୍ରେସକୁ ହିଁ ବିକଳ୍ପ ହିସାବରେ ଗ୍ରହଣ କଲେଣି ଏବଂ ସେମାନେ ଏଥର ବୁଝିଗଲେଣି ଏବଂ ଆମକୁ ଯେଉଁ ପ୍ରକାର ବୁଲିବା ଭିତରେ ଆମକୁ ଯେଉଁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଯେଉଁ ଆଶୀର୍ବାଦ ଦେଉଛନ୍ତି, ନିଶ୍ଚିତ ସେମାନେ ଆଗାମୀ ଦିନରେ କଂଗ୍ରେସକୁ ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ଏମ୍ପି ପ୍ରାର୍ଥୀଙ୍କୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ୍ ଦେଇକି ଜୟଯୁକ୍ତ କରାଇବେ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଦିଆଯାଉଛି ସେ ବିଷୟରେ କଂଗ୍ରେସରେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଉଛୁ ସେ ଗ୍ୟାରେଣ୍ଟି କାର୍ଡ଼ କଂଗ୍ରେସରେ ମଧ୍ୟ ଆମ ସରକାରଙ୍କର ଗୋଟେ ପିସିସି ତରଫରୁ ଗୋଟେ ଗ୍ୟାରେଣ୍ଟି ଦିଆହେଇଛି ଆମ ଦଳ ତରଫରୁ। ସେ ଗ୍ୟାରେଣ୍ଟି କାର୍ଡ଼ ସହିତ ମୁଁ ମଧ୍ୟ ବ୍ୟକ୍ତିଗତ ଗ୍ୟାରେଣ୍ଟି ଇସ୍ୟୁ କରିଛି ଯେ ଆଗାମୀ ଦିନରେ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ ଧାମରାରେ ସେଥିରେ ମୁଁ ଆମର ବେକାରୀ ଯୁବକ ଯୁବତୀ ଆମ ନିର୍ବାଚନ ମଣ୍ଡଳୀ ଯେତିକି ଅଛନ୍ତି ବିନା ଡୋନେସନ୍ରେ ସେମାନଙ୍କୁ ତାଙ୍କ ଯୋଗ୍ୟତା ଭିତରେ ମୁଁ ନିଶ୍ଚିତ ତାଙ୍କୁ ପୁରାଇବା ପାଇଁ ଚେଷ୍ଟା କରିବି ଏବଂ ପୁରେଇବି ମଧ୍ୟ। ଏ ଦୃଢ଼ ପ୍ରତିଶ୍ରୁତି ମୁଁ ମଧ୍ୟ ସେମାନଙ୍କୁ ଦେଉଛି। ସେମାନେ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ ଏବଂ ସେମାନେ ନିଶ୍ଚିତ ମୋତେ ସହଯୋଗ କରିବେ, ମୋର ହାତ ମୋଟାକୁ ଟାଣ କରିବାକୁ ଚେଷ୍ଟା କରିବେ ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଭାବେ ତାଙ୍କୁ ନିଶ୍ଚିତ ସେ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କରେ ଯେଉଁ ସବୁ ହେଉଛି ଯେଉଁ ଇଣ୍ଡଷ୍ଟ୍ରି ସବୁ ଆସିବ ସେଥିରେ ମୁଁ ତାଙ୍କୁ ନିଶ୍ଚିତ ଗୋଟେ ପର୍ମାନେଣ୍ଟ ଚାକିରି ସବୁ ଦେବା ପାଇଁ ଚେଷ୍ଟା କରିବି।